Hey friends, welcome to my daily vlogs YouTube channel. ଆପଣମାନେ ଏଇ ବ୍ଲଗ୍ସରେ ଦେଖିବାକୁ ପାଇବେ ଯେ ମୁଁ ଜୁବଲି ପାର୍କ ଯାଇଥିଲି। ଜୁବଲି ପାର୍କର କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆଉ ରହସ୍ୟ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛ, ଏଇ ଭିଡ଼ିଓ ଗୁଡ଼ିକ ମୁଁ ପ୍ରଥମେ ମୋ ସାଙ୍ଗମାନଙ୍କ ସହ ଯାଇଥିଲି, ଛୋଟ ଛୋଟ କିଛି କ୍ଲିପ୍ ରେକର୍ଡ଼ କରିଥିଲି। ଆଉ ମୋ ମା ଆଉ ଏବଂ ଭାଉଜମାନଙ୍କ ସହ ମଧ୍ୟ ଯାଇଥିଲି, ତ ସେଇଠି ମଧ୍ୟ କିଛି ଭିଡ଼ିଓ ରେକର୍ଡ଼ କରିଥିଲି। ମୁଁ ଭାବିନଥିଲି ଯେ ଏଇ ଭିଡ଼ିଓ ଯେଉଁ ବନଉଛି, ମୁଁ ମୋ ଚ୍ୟାନେଲରେ ଛାଡ଼ିବି ବୋଲିକି। କାହିଁକି ନା ମୋ ଭିଡ଼ିଓ ଭଲ ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି, ମୁଁ ଜାଣିନି ନା। ଆପଣମାନେ ହେଉଛନ୍ତି ମୋ ବନ୍ଧୁ। ମୋ ବନ୍ଧୁ ହିସାବରେ ଆପଣମାନେ ଯେତିକି ସପୋର୍ଟ କରିବେ, ମୋ ପାଇଁ ସେତିକି ହିଁ ଯଥେଷ୍ଟ। ଆଉ ଆପଣମାନେ ଯଦି ଚାହିଁବେ ମୁଁ ଏମିତି ବ୍ଲଗ୍ ସବୁ ତିଆରି କରେ, ଧୀରେ ଧୀରେ ଆଗକୁ ବଢ଼େ, ତ ଆପଣମାନେ ସପୋର୍ଟ କଲେ ହିଁ ତ ମୁଁ ବଢ଼ିବି ନା ଆଗକୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହାତୀଟି ଅଛି, ସେଇଟା ହେଉଛି ଆର୍ଟିଫିସିଆଲ ଘାସରେ ତିଆରି ହୋଇଛି। ତ ଭାବିବେନି ରିଅଲ୍ ଘାସ ବୋଲିକି, ନହେଲେ ରିଅଲ୍ ଘାସ ଭାବିବେ। କିନ୍ତୁ ଆଉ ଯେଉଁ ସବୁ ଫୁଲ ବଗିଚା ସବୁ ଦେଖୁଛ, ସେଗା ସବୁ ହେଉଛି ରିଅଲ୍, ଏସବୁ ରିଅଲ୍ ଫୁଲ। ଆଉ ଏଠି ମଧ୍ୟ ବହୁତ ଜିନିଷ ସବୁ ଅଛି। ଆପଣମାନେ ଆସିଲେ ହିଁ ଜାଣିପାରିବେ। ଏଇ ଯେଉଁ ସୁନ୍ଦର ସୁନ୍ଦର ଯେଉଁ ଦୃଶ୍ୟ ଅଛି, ଆପଣ ଆଖିରେ ଦେଖିଲେ ହିଁ ଜାଣିପାରିବେ କେମିତି ଦୃଶ୍ୟ। ଏଠି ମଧ୍ୟ ନୂଆ ନୂଆ କିଛି ତିଆରି ହେଉଛି। ଫାଉଣ୍ଟେନ୍ ବୋଧେ ଗେଟ୍ ସାମ୍ନାରେ ତିଆରି ହେବ, କାମ ଚାଲିଛି। ସେ ଦୃଶ୍ୟ ଗୁଡ଼ିକ ମୁଁ ଏତେ ରେକର୍ଡ଼ କରିନି। ଯଦି ରେକର୍ଡ଼ କରିଥାନ୍ତି, ମୁଁ ଦେଖେଇ ଦେଇଥାନ୍ତି। ଯଦି ମୁଁ ଆଉ କେବେ ଜୁବଲି ପାର୍କ ଯାଏ, ତ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ, ସୁନ୍ଦର ଭିଡ଼ିଓ ତିଆରି କରିଦେବି। ଆଉ ଆପଣମାନଙ୍କ ଯଦି ସବସ୍କ୍ରାଇବ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିବ, ତ ମୁଁ ଏଇ ଭିଡ଼ିଓ କ'ଣ, ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ତ ମୋ ପାଖରେ ଭଲ ଫୋନ୍ ନାହିଁନି କି କ୍ୟାମେରା ମଧ୍ୟ ନାହିଁନି, ରିଙ୍ଗ ଲାଇଟ୍ ମଧ୍ୟ ନାହିଁନି, କିଛି ନାହିଁ। ତ ମୁଁ ଏବେ ମୋ ସିମ୍ପଲ୍ ଫୋନ୍ଟିରେ ହିଁ ଭିଡ଼ିଓଟି ରେକର୍ଡ଼ କରିଛି। ଆଉ ମୋତେ ଏଡ଼ିଟିଂ ମଧ୍ୟ ଜଣା ନାହିଁ। ମୁଁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ କରୁଛି, ତ ଆପଣମାନେ ମୋ ମେହନତ ଦେଖିପାରୁଥିବେ ନା। ତ ମୁଁ ଆପଣମାନଙ୍କୁ ଆଉ କ'ଣ ମାଗିବି? ଆପଣମାନେ ତ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ମୋ ସାଙ୍ଗ ବୁଲିବା ପାଇଁ ଆସିକି ଫୋନ୍ରେ ଗପୁଛି। ଆଉ କ'ଣ କହିବ କହିଲ? ଆଉ ମୋର ସାଙ୍ଗ ଭାବୁଛି, ଏଇଠି ମୁଁ ଜିମ୍ କରିଦେଲେ ଗୋଟେ ଦିନରେ ବୋଧେ ମୋର ବଡ଼ି ହେଇଯିବ, ଆଉ ଯେଉଁ ଗୁଣ୍ଡାମାନେ ଆସିବେ, ସେ ସମସ୍ତଙ୍କୁ ମାରିକି ନଉଟେଇ ଦେବ। ଆଉ ଦେଖନ୍ତୁ କେମିତି ସେ ବଡି ବିଲ୍ଡର ହେଉଛି। ଆଉ ଓ ନୋ, କ'ଣ ଏକ୍ସରସାଇଜ କରୁଛି ମ! ଦେଖ, ଭଲସେ ଦେଖ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଆସୁଛି। ଏ ହେଉଛି ମୋ ସାଙ୍ଗ। ଏ ମୋ ସାଙ୍ଗମାନଙ୍କ ସହ ହିଁ ଯାଇଥିଲି। ତ ଏଇ ଆପଣମାନଙ୍କୁ ହାଇ କରିଛି, ତ ତାଙ୍କୁ ବି ତମେ 32ଟି ଦାନ୍ତ ଦେଖେଇକି ହାଇ କରିଦେବ ଆଉ ସପୋର୍ଟ ମଧ୍ୟ କରିବ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କ ସହ ମୁଁ ପୁରୀ ଯିବାର ମଧ୍ୟ ଗୋଟେ ବ୍ଲଗ୍ଟି ଆଣିବି। ତ ମୁଁ ଯେଉଁଦିନ ପୁରୀ ଯିବି, ଏଇ ଭିତରେ ମୋର ପୁରୀ ଯିବାର ଅଛି, ତ ମୁଁ ପୁରୀର ବ୍ଲଗ୍ ମଧ୍ୟ ଆପଣଙ୍କ ସହ ସେୟାର କରିବି। ମୁଁ କେମିତି ଗଲି, କେଉଁ ଲଜ୍ରେ ଗଲି, ସବୁ କହିବି, କେତେବେଳେ ଗଲେ, ସେ ସବୁ ପର କଥା। ଏବେ ଆପଣମାନେ ଶୁଣନ୍ତୁ, ଏଇ ଭିଡ଼ିଓଟି ନା ମୋର ଟିକେ ଲେଟ୍ ହେଇଗଲା ଛାଡ଼ିବା ପାଇଁ, 10 ଡେଜ୍ ବୋଧେ ଲେଟ୍ ହେଇଗଲା। ତ ମୋତେ ସେଥିପାଇଁ ମୋତେ କ୍ଷମା କରିଦେବେ, ସରି। ଆଉ ଯଦି ଚାହୁଁଛନ୍ତି ମୁଁ ଭଲ ଭିଡ଼ିଓ ଏମିତି ସବୁ ବନାଏ ଆଉ ୟୁଟ୍ୟୁବରେ ଛାଡ଼େ, ତ ଆଉ ଯଦି ତୁମେ ଚାହୁଁଛନ୍ତି ମୁଁ ଫେସ୍ ରିଭିଲ୍ ମଧ୍ୟ କରେ, ଫେସ୍ ରିଭିଲ୍ କରିବି, କିନ୍ତୁ ଭଲ ଫୋନ୍ ଆସିଲା ପରେ। ଏଇଟା ମୋ ଫ୍ରଣ୍ଟ କ୍ୟାମେରା ଏତେ ଭଲ ନୁହଁ କି ଏତେ ଭଲ ପିକ୍ଚର୍ ମଧ୍ୟ ଆସେନି, ତ ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା ଦେଇକି ଭିଡ଼ିଓ ରେକର୍ଡ଼ିଂ କରେନି। ସେଥିପାଇଁ ସରି। ମୁଁ ଭଲ ଭଲ ଭିଡ଼ିଓ ସବୁ ଆଣିବି, ଆପଣ ଖାଲି ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ସବୁ କିଛି ସମ୍ଭବ ହୋଇପାରିବ। ଆପଣମାନେ ଦେଖିଥିବେ, ଏଇଠି ଯେଉଁ ସୁନ୍ଦର ଘର, ଏଇଠି ମଧ୍ୟ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହୁଏ। ଦେଖିଥିବେ ଏଇ ଦୃଶ୍ୟ ଗୁଡ଼ିକ, ଏଇଠି ଫିଲ୍ମ ସୁଟିଂ ମଧ୍ୟ ହୁଏ। ଆଉ ଏଇ ଯେଉଁ ଜୁବଲି ପାର୍କଟି ଆସିବେ, ତାର ଟିକେଟ୍ ହେଉଛି 15 ଟଙ୍କା। ଆଉ ସେ ଜାଗାରେ ଅଳିଆ କରିବେନି, କାହିଁ ସୁନ୍ଦର ସୁନ୍ଦର ଜାଗାରେ ଅଳିଆ କରିବା ଉଚିତ ନୁହଁ। ତ ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ସେତିକି କହିକି ରଖୁଛି। ଲାଇକ୍